ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ଶ୍ରୀ ବିନୟ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ବାସ୍ତୁ ଭିଜିଟ୍ କଲାବେଳେ ଅନେକ ଲୋକଙ୍କର ପ୍ରଶ୍ନ ଆସେ ବା ଏମିତି କ୍ଷେତ୍ରରେ ଦେଖିବାକୁ ମିଳେ ଯେ କେତେକ ଘରର ଦ୍ୱାର ଦକ୍ଷିଣ ଦିଗକୁ ହେଇଥାଏ କିମ୍ବା ପଶ୍ଚିମ ଦିଗକୁ ହେଇଥାଏ ଏବଂ ଯଦି ଦକ୍ଷିଣ ଦିଗକୁ ହେଇଛି, ଏମିତି କେତେକ କ୍ଷେତ୍ରରେ ତିନି ଗୋଟି ବାଟ ମଧ୍ୟ ଏକ ସରଳ ରେଖାରେ ରହିଥାଏ। ବାସ୍ତୁବିତ ମାନେ ମତାମତ ଦିଅନ୍ତି ଯେ ତିନି ଗୋଟି ବାଟ ଏକ ସରଳ ରେଖାରେ ରହିଲେ ଇଏ ବାସ୍ତୁ ସମସ୍ୟା ସୃଷ୍ଟି କରେ, ଘରେ ମଧ୍ୟ ବିଭିନ୍ନ ପ୍ରକାର ଅନିଷ୍ଟ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଉପଯୁକ୍ତ ବାସ୍ତୁଶାସ୍ତ୍ରୀଙ୍କୁ ଡାକି ଏହାକୁ ପରୀକ୍ଷା ନିରୀକ୍ଷା କରନ୍ତୁ, ଦେଖିବେ। ଧରନ୍ତୁ ଆପଣଙ୍କ ଘରଟି ଦକ୍ଷିଣ ଦ୍ୱାର ମୁଖ୍ୟ ଦ୍ୱାର ହେଇଛି ଏବଂ ଆଉ ଦୁଇ ଗୋଟି ଦ୍ୱାର ତାହାରି ସିଧାରେ ରହିଛି। ଆପଣ ପ୍ରଥମେ ଦେଖନ୍ତୁ ଯେ ଦକ୍ଷିଣ ଦ୍ୱାରଟି ତାର ଉପଯୁକ୍ତ ସ୍ଥାନରେ ଅଛି କି ନାହିଁ। ଯଦି ଦକ୍ଷିଣ ଦ୍ୱାରଟି ତାର ଉପଯୁକ୍ତ ସ୍ଥାନରେ ଥାଏ, ତେବେ ପଜିଟିଭ ଏନର୍ଜି ନିଶ୍ଚୟ ଏ ଘରକୁ ଆସିବ ଏବଂ ପଜିଟିଭ ଏନର୍ଜି ଆସିଲେ ସେ ଘରେ କୌଣସି ସମସ୍ୟା ସୃଷ୍ଟି ହେବା କଥା ନୁହେଁ। ଯଦି ଆପଣ ଅନୁଭବ କରୁଥାନ୍ତି ଯେ ତିନୋଟି ଦ୍ୱାର ଏକ ସରଳ ରେଖାରେ ରହିଛି, ଏହାଦ୍ୱାରା ଆମକୁ ବିଭିନ୍ନ ସମୟରେ କଷ୍ଟ ଆସୁଛି, ସମସ୍ୟା ଆସୁଛି, ତେବେ ହୁଏତ ସେ ଦ୍ୱାରର ପରିବର୍ତ୍ତନ କରାଯାଇପାରେ। ଯଦି ଆପଣଙ୍କର କୌଣସି ଏଭଳି ସମସ୍ୟା ଆସୁନଥାଏ, ତେବେ ପଜିଟିଭ ଏନର୍ଜି ନିଶ୍ଚୟ ଆସୁଛି ଏବଂ ସେ ଦ୍ୱାର ସେଠି ରହିଲେ ସମସ୍ୟା କିଛି ହୁଏ ନାହିଁ। ଅତଏବ କ୍ଷେତ୍ର ବିଶେଷରେ ଦେଖିବାକୁ ପଡିବ। ଯଦି ତିନି ଗୋଟି ଦ୍ୱାର ସମସ୍ୟା ବହୁଳ ହେଇଥାଏ, ତାହେଲେ ଏହାକୁ ପରିବର୍ତ୍ତନ କରାଯାଇପାରେ କିମ୍ବା ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଉପଚାର କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ତିନି ଗୋଟି ଦ୍ୱାର ଅଛି, ଉପଯୁକ୍ତ ବାସ୍ତୁଶାସ୍ତ୍ରୀଙ୍କୁ ଡାକି ଏହାର ପରୀକ୍ଷା ନିରୀକ୍ଷା କରି ଆପଣ ଏହାର ପରିବର୍ତ୍ତନ କରନ୍ତୁ। ଯଦି ମୋ ଟିପ୍ସଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।